ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଛାଲିକୁ କାଢ଼ା କରି ପିଇବା ଦ୍ୱାରା ଲିଭରକୁ ସବୁବେଳେ ସୁସ୍ଥ ରୁହେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ ଚାରିଟି ଅପସନ୍ ରହିଛି। ଅପସନ୍ ଏ ଆମ୍ବ, ଅପସନ୍ ବି ଅର୍ଜୁନ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ପିଜୁଳି ଗଛ। ଦର୍ଶକ ବନ୍ଧୁ, ଏହାର ଆନ୍ସର ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାର ସମୟଟି ଏବେ ଆରମ୍ଭ ହେଉଛି। ଏହାର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ ଆନ୍ସର ଅପସନ୍ ବି ଅର୍ଜୁନ ଗଛ। ଅର୍ଜୁନ ଗଛର ଛାଲିକୁ କାଢ଼ା କରି ପିଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। Option A sugar, option B cancer, option C ହୃଦରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ ଆନ୍ସର ଅପସନ୍ ଡି କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ପିଆଜ ଖାଇଲେ କୋଷ୍ଠକାଠିନ୍ୟ ଭଳି ରୋଗ ଠିକ୍ ହୋଇଥାଏ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। ଅପସନ୍ ଏ ଲବଙ୍ଗ, ଅପସନ୍ ବି କଦଳୀ, ଅପସନ୍ ସି କନ୍ଦମୂଳ, ଅପସନ୍ ଡି ସିଙ୍ଗଡ଼ା। ଦର୍ଶକ ବନ୍ଧୁ, ଏହାର ସମୟଟି ଏବେ ଆରମ୍ଭ ହେଉଛି। ଏହାର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ ଆନ୍ସର ଅପସନ୍ ସି କନ୍ଦମୂଳ। ଦର୍ଶକ ବନ୍ଧୁ, କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଯାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱାଦ ପାଇଁ କେଉଁ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଖାଇବା ଉଚିତ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। ଅପସନ୍ ଏ ରାଶି ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ରିଫାଇନ୍ ତେଲ। ଏହାର ଟାଇମଟି ଏବେ ଆରମ୍ଭ ହେଉଛି। ଏହାର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ answer option A option B. ଦର୍ଶକ ବନ୍ଧୁ, ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱାଦ ପାଇଁ ରାଶି ତେଲ କିମ୍ବା ନଡ଼ିଆ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଖାଇବା ଉଚିତ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ରୋଗୀମାନେ ଅଧିକା ଅଣ୍ଡା ଖାଇବା ଠାରୁ ଦୂରେଇ ରହିବା ଉଚିତ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। Option A cancer, option B ଯକ୍ଷ୍ମା, ଅପସନ୍ ସି ମଧୁମେହ, ଅପସନ୍ ଡି ହୃଦରୋଗ। ଦର୍ଶକ ବନ୍ଧୁ, ଏହାର ସମୟଟି ଏବେ ଆରମ୍ଭ ହେଉଛି। ଏହାର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ ଆନ୍ସର ଅପସନ୍ ଡି ହୃଦରୋଗ। ହୃଦରୋଗୀମାନେ ଅଧିକ ଅଣ୍ଡା ଖାଇବା ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ନାଭିରେ କେଉଁ ତେଲ ମାଲିସ କଲେ ଓଠ ଫଟା ଅତି ଶୀଘ୍ର ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଅଲିଭ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ରାଶି ତେଲ। ଦର୍ଶକ ବନ୍ଧୁ, ଏହାର ସମୟଟି ଏବେ ଆରମ୍ଭ ହେଉଛି। ଏହି ପ୍ରଶ୍ନର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ଏ ନଡ଼ିଆ ତେଲ। ଦର୍ଶକ ବନ୍ଧୁ, ନାଭିରେ ନଡ଼ିଆ ତେଲକୁ ମାଲିସ କଲେ ଓଠ ଫଟା ଅତି ଶୀଘ୍ର ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଦର୍ଶକ ବନ୍ଧୁ, ଏ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଅଛି। ଏହାର ଆନ୍ସର ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Option A Maharashtra, option B Bihar, option C Odisha, option D Gujarat. ଦର୍ଶକ ବନ୍ଧୁ, ଏହାର ସମୟଟି ଏବେ ଆରମ୍ଭ ହେଉଛି। ଏହି ପ୍ରଶ୍ନର ଟାଇମଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ ଆନ୍ସର କ'ଣ ଅଛି। ଏହାର ସଠିକ answer option D Gujarat. Mahatma Gandhi ଗୁଜୁରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଦାନ୍ତ ମୂଳରେ କେଉଁ ଜିନିଷ ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହି ପ୍ରଶ୍ନର ଟାଇମ୍ଟି ଏବେ ଆରମ୍ଭ ହେଉଛି। ଏହାର ଟାଇମ୍ଟି ଶେଷ ହୋଇସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହାର ଆନ୍ସର ଜାଣିବା ପୂର୍ବରୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅନ୍ ରଖନ୍ତୁ। ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଦେଖିବା ଏହାର ସଠିକ୍ ଆନ୍ସର କ'ଣ ଅଛି। ଏହାର ସଠିକ୍ ଆନ୍ସର ଅପସନ୍ ଏ, ଅପସନ୍ ବି। ପ୍ରିୟ ଦର୍ଶକ ବନ୍ଧୁ, ଦାନ୍ତ ମୂଳରେ ବେଲପତ୍ର ଓ ତୁଳସୀ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ପ୍ରଶ୍ନରେ। ଜୟ ଜଗନ୍ନାଥ।